ସକାଳୁ ସକାଳୁ ଦେଖୁନ୍ ହନୁମାନର ଦର୍ଶନ ହେଇଗଲା, ଏଇଟା ପୁରା ଆମର ଛାତ ଉପରେ ଏଇଟା ଅଛନ୍ କିନ୍ଦିରୁଛନ୍, ଦୁଇଟା ଅଛନ୍, ଏତାର ଚାରିଟା ଥିଲେ କିନ୍ କିନ୍ ଆଡ଼େ ପଲେଇ ଯାଇଛନ୍। ଆଉ ଦେଖିନି ହନୁମାନ ବସିଛି, ମାୟା ଖାଇମି ବୋଲି ଭାବୁଛି, ମାୟା ଗଛ ଅଛି କି ନିଆ କେନ୍ତା ଖାଇମୁ କାଣା ବୋଲି ଭାବୁଛନ୍, ଗେ ହେଲେ ନେଇ ଆସିପାରବାର ଏତିକି। ଛୁଆ ଛୁଆଟା ଅଛନ୍, ଛୁଆଟା ଇ ଛୁଆଟା ଗୋଟେ ଅଛି ଦେଖି, ତମେ ଛୁଆଟା ଗୋଟେ ଛୁଆଟା ଗୋଟେ ଇଆଡ଼େ ସାଡ଼େ ହେଉଛି, ଆର୍ ଇଆଡ଼େ ଗୋଟେ ବସିଛି। ଆଉ ତିନି ଚାରିଟା ଥିଲେ କେହି ବୋଲି ଇଆ ଛୁଆଟା ଗୋଟେ କେନ୍ତା ଆଜା ହେଉଛି ଦେଖ ତାର ମାର୍ସ ଏ କେନ୍କି ଯିବା ଯେ କି ଆନେ କେନ୍କି ଡେଗିବା ଯେ ଡେଗି ଦେଲି ଆର ଅଛି ହାତକେ ଛାତ ଉପରେ ଥିଲା ଟପୁ କିଣା ଡେଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍। ଆଉ ଇହାଦେ ମୁଇଁ ଟିକେ ଟିକେ ବାହାରକେ ହେଇଛି, ବାହାରେ ବୁଢ଼ା ପୁରା ମସ୍ତ ଲାଗୁଛି, ଟିକେ ଖରା ଖରା ହୋଇଛି ଆଜିକା। ଆଉ ଅଲଗା ଦିନ ତ ଗରମ ଲାଗ୍ସି ବେଲେ ବର୍ଷା ହେଉଛି ଗରମ ଲାଗ୍ସି ବୋଲେ କେନ୍ ଆଡ଼େ ମାଇଣ୍ଡ ଅଛି କେନ୍ ଆଡ଼େ କଥା ବେଲେ ନିକେ ଏଇଟା ମାୟା ମୋତେ ଦୁଲ୍ଛି ମାୟା ଅଛି ଉପରେ ଉପରେ ନିକେ ଉପରେ ବାକି ନିକେ ବଢ଼ିଆ ବଢ଼ିଆ ମାୟା ମାନେ ଅଛି। କେବେ ଝରକା ବାଟୁ ଯିମା ଆର୍ ତୁଲମା ପୁରା ମସ୍ତ ମାୟା ମାନେ ଅଛି ଖାଇବାର୍ ଲାଗି, ଏଇଟା ଗୋଟେ ମାୟା ତୁଲିଛେ ଦେଖ। ଆଉ ଏହା ଦେଇଟାକି ମୁଇଁ ଏକା ଖାଇଲି ବାରିଆଡ଼େ ଯେତେବେଳେ ଆସିଲା ଗୋଟେ ମାୟା ଛିଡ଼ୁଛି ଆର ଖାଉଛେ, ତାହେଲେ ଟିକେ କଷି କଷିଟା ଖାଇସି ମୁଁ ବେଶୀ ପାଚିଗଲେ ଭଲ ନେଇଟା କଷି ଥିଲେ ଏକା ଭଲ ଲାଗୁଥିଲେ। ଏମିତି ଆସି ଆମ ସେ ସାନ ଘର ଟିକେ ଯାଇସି ଆଖି ଡ୍ରପ୍ ଟିକେ ଆଣିନି କାହିଁକି ଆଜ୍ଞାକୁ ବି ଆଖ ହେଇଯାଇଛି, ତା ଡ୍ରପ୍ ଅଛି ବୋଲେ ଆଣି ଯାଇସି ଆଣିକରି ଆସି ଆଉ କାଣ ହେଉଛି ଯେ କଥା ହେବ ଯାଇସି। ୱାଓ ଦେଖୁନ୍ ଟମାଟର କେଜି ଆଜିକା ଆସିଗଲା ସକାଳୁ ସକାଳୁ, ଆଜି 120 ଟଙ୍କା ଅଛି ମାର୍କେଟରେ। ଏଇଟା ଆଜ୍ଞା ଆଣିଦେଇଛନ୍ ସବୁ, ଆଉ ଏଇଟା ମାଖନ, ଏଇଟା କଙ୍କଡ଼ୁ, ବିଦେଶୀ କଙ୍କଡ଼ୁ ଆଣିବାକୁ ଏଲି, ବହୁତ ଦିନୁ ନି ଖାଇଥିବାର ମନ ଲାଗୁଥିଲା। ଆଜି ଚିପ୍ସ ଛାଣମା, ଏଇଟା ଚିପ୍ସ ଛାଣିଲେ ବେଶୀ ଭଲ ଲାଗୁଛି, ସାଧା ପାଇଲା ପନି ଲାଗି। ତାପରେ ମିର୍ଚା ଆଣିଛନ୍, ପୁଟଲ ଆଣିଛନ୍, ଆଉ ଲେମ୍ବୁ କହିବାର୍ ଲାଗି ପାସେଇ ଦେନି ମୁଇଁ, ଲେମ୍ବୁ ବି ନାଇଁନ ମୋର ପାଖେ। ଆଉ ଏଇଟା ଦେଖୁନ୍ ଲେହେଟିଆ ଶାଗ ଆଣିଛନ୍, ଏଇଟା ଦୁଇ ଏଇଟା 20 ଟଙ୍କାରେ ଆଣିଛନ୍, ଏତିକି ଏଇଟା ଚାର ବିଡ଼ା 10 ଟଙ୍କାରେ ଆଜି ରାନ୍ଧ୍ମି, ଆଉ କାଲ୍କେ ହେଲେ ପରଦିନକେ କାଲ୍କେ ହଁ କାଲ୍କେ ଆର 10 ଟଙ୍କାରେ ରାନ୍ଧ୍ମି, ଏତିକିଟେ କେନ ଖାଇପାରମୁ ଆମେ ତିନି ଜଣ ଅଛୁ ବେଲେ ହେଥିଲାଗି 10-10 ଟଙ୍କା ଭାଗ କରିଦେମି। ଏଇଟା ଦେଖାଲି ଆପଣମାନଙ୍କୁ ଆଜ୍ଞା, ଆଜି ଲେହେଟିଆ ଶାଗ ଆଣିଥିଲେ ବେଲେ ସେଟାକି ଏଇଟା ମୁଇଁ ବାଛିଦେଲି, ଆଉ ଇହାଦେ ଏଇଟା ସବୁକେ ପୁରା ସଫା ସୁତର କରିଦେମି ଆର୍ ବାହାରେ ଫିକିଦେମି। କଙ୍କଡ଼ ବି କାଟି ସାରିଲିନ, ଶାଗ ଆଉ କଙ୍କଡ଼ ଖାଲି ତ କାଟବାର ଥିଲା, ଆଉ ବାକି ଦେଲ ତ ରାନ୍ଧ୍ମି ସେଟା ଛାଡ଼ି ଦଉନ୍ ବେଲେ ହେଥିରେ ମୁଇଁ ବାଛିଗୁଛା ସାରିଲି। ଆଉ ଏଇଟା ସବୁ ମଇଲା ଜଗଡ଼ାକେ ଫିକି ଦଉଛେଁ, ଆଉ ସାଙ୍ଗେ ସାଙ୍ଗେ ନି ଫିକିବ ବେଲେ ଆଜ୍ଞା ବି ଗେଲି ଦେସୁନ୍, ଆଉ ନିଜ୍କେ ବି ଭଲ୍ ନିଲାଗେ ସବୁ ସଫା ସୁତର କରିକିରି ରାନ୍ଧବାର କଥା। ମୁଇଁ ରନ୍ଧାବଢ଼ା ପଛେ ପକେଇଦେସି, ଆଉ ପହିଲା ସଫା ସୁତର କରିଦେସି, ଆଉ ତାପରେ ଯାଇ ଯେନ୍ଟା କରବାର କଥା କରସି। ଆଉ ଯଦି ରନ୍ଧା ଘରକେ ପଶିଗଲ ବେଲେ ଆଉ ଥରେ ଆସିକି ସଫା କର୍ମି ବେଲେ ସେଟା କେତେବେଲେ ନି କରିହୁଏ, ଆଉ ଏନ୍ତା ହେଇକରି ଏକା ପଡ଼ିଥିବାନ, ହେଥିଲେ ମୁଇଁ ନିକେ ସାଙ୍ଗେ ସାଙ୍ଗେ କରିକୁରା ସାରୁନ୍ ସାରିକି ସଫା କରିଦେସି, ଆଉ ନିଜ୍କେ ବି ସଫା ଲାଗ୍ବା ଆଉ କାମଧାମ କର୍ବ ଯେ ବି ଭଲ ଲାଗ୍ବା। ବାହାରୁ ମଇଲା ଜଗଡ଼ାଟା ଫିକି ଦେଲି, ଆଉ ତାପରେ ଏଇଟା ମୁଇଁ ଯେତିକି ତୁନ୍ ଶାଗ ଥିଲା ସବୁକେ ଏଇଟା ବାଛିକରି ତାମାନେ ଭରି ଦଉଛେ ଜରିଥି, ଜରିଥି ସାଙ୍ଗେ ସାଙ୍ଗେ ଭରି ଦେବ ବେଲେ ନେଇକି ପୁରା ସେ ସିରକୁଟୁ ନି ହୁଏନ, ନିହେଲେ ପୁରା ସିରକୁଟୁ ସିରକୁଟୁ ହେଇଯାଇସି ବାହାରେ ଜହ ବିଲ୍ ପକାବ ବେଲେ, ଆର୍ ଫ୍ରିଜ୍ରେ ରଖିଲେ ବି ସେଟା ତାଜା ନି ଦିଶେ, ହେଥିର୍ଲାଗି ମୁଇଁ ଆନୁସାରେ ଏକା ଫ୍ରିଜ୍ରେ ଭରିଦେସି। ଆଉ ଯେ ଦିନେ କଧରି କରି ନେଇ ରଖ୍ମି ବେଲେ ନେଇକି ସେଟା ଶୁକି ଶୁକି ଯାଇସି, ଆଉ ତାମାନେ ଯେତେ ଫ୍ରିଜ୍ରେ ଭରବି ଆଉ ତାଜା ନି ଦିଶେ, ହେଥିର୍ଲାଗି ଆନୁସାରେ ମୁଇଁ ଏଇଟା ସବୁକେ ଭରିଦେସି ଫ୍ରିଜ୍ଟି ଜରି ଗୁଟେ ନେସି। ଆଉ
ଆଗରୁ ସବୁକେ ଦୁହି ଦୁହା କରି ରଖୁଥିଲି, ଯେତେବେଳେ କରୋନା ଟାଇମ୍ ହେଉଥିଲା ନିକେ ସେତେବେଳେ ଯେତେ ବି ପନିପରିବା ଆସେ ପହଲା ଦୁହେଁ, ତାପରେ କପଡ଼ା ଥି ଶୁଖେଁ, ସେଟାକେ ପୁଛି ପୁଛା କରି ଫ୍ରିଜ୍ରେ ଭରୁଥିଲି। ବାକି ଇହାଦେ କରୋନା ପଲେଇଗଲା, ଯେନ୍ତା ସେ ଆଦତଟା ଫେର୍ ଛାଡ଼ିଗଲା, ଏନ୍ତା ଆଦତ ଫେର୍ ହେଇଗଲାନ। ଆଗରୁ ଯେନ୍ତା କରୁଥିଲୁ ବୋଲେ ସବୁ ପନିପରିବାକେ ନେଇ ଦୁହିବାରନ, ଆଉ ଡାଇରେକ୍ଟ ଏଖା ଭରି ଦଉଛେ, ପଛେ ରାନ୍ଧିଲା ବେଳକେ ଦୁହିସିନ। ବାକି କରୋନା ଟାଇମ୍ରେ ସବୁ ଦିନେ ଦୁହେଁ, ଯେତ୍କି ପନିପରିବା ଆସେ ସବୁକେ ଦୁହେଁ, ଆଉ କପଡ଼ା ଗୋଟେ ବିଛେଇ ଦିଏ ଇତଲେ, ଆଉ ଫ୍ୟାନ୍ ତଲେ ସବୁ ଶୁଖେଇ ଦିଏ, ଆଉ ଯେନ୍ଟା ନେଇ ଶୁଖି ପାର୍ବା ସେଟାକେ କପଡ଼ାରେ ପୁଛି କରି ଫ୍ରିଜ୍ ଭିତରେ ଭରେ। ବାକି ଇହାଦେ ଡାଇରେକ୍ଟ ଫ୍ରିଜ୍ ଭିତରେ ଏକା ଭରି ଦଉଛେ ନ। ବର୍ଷା ଷ୍ଟାର୍ଟ ହେଇଗଲା, ଦେଖୁନ୍ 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 ବର୍ଷା ଷ୍ଟାର୍ଟ ହେଇଗଲା ବୁଆ, ଦେଖୁନ୍ ସୁଖାଟା ବି ଶୁଖିଯିବା ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା। ଖରା ହେଉଥିଲା ଇହାଦେ, ଇହାଦେ ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ। ଶୁଖାଟା ମାନେ ଉଦା ହେଇଗଲା, ମୋର ଭାତ ତ ହେଇଯାଇଥିଲା ନ, ଏଇଟା ଦାଲ ଭାଜୁଛେ, ଶାଗ ବାଛି ସାରିଲିନ, କୁକୁଡ଼ ବି କାଟି ସାରିଲିନ, ସେଟାକେ ଧୁଆଧୁଇ କରି ରଖିଛେ ଇଆଡ଼େ, ଆଉ ଏଇଟା ଦାଲଟା ଭାଜି ଦଉଛେ। ଦାଲ ଟିକେ ଭାଜିକରି ଆମେ ଲଗାସୁଁ, ରାହାଡ଼ି ଦାଲ ମୁଗ ଦାଲ ବି ଟିକେ ଖାଇସୁଁ ଯେ, ବାକି ମୁଗ ଦାଲ ହେତେ ଟିକେ ପସନ୍ଦ କର, ରାହାଡ଼ି ଦାଲକେ ବେଶୀ ପସନ୍ଦ କରସନ୍। ଶନିବାର ଦିନଟା ଏସା ବିଷୟରେ ଆମେ ନେଇ ଖୁଁ ବେଲେ ଆଜ୍ଞା ନିକେ ରାହାଡ଼ି ଦାଲ ଖା ରାନ୍ଧବ ବୋଲସନ୍, ବେଲେ ଏଇଟା ରାହାଡ଼ି ଦାଲ ଟିକେ ଭାଜିଦେଲି, ଆଉ ତାପରେ ବାଇଗନ ପାତଲଘଣ୍ଟା ଦେଇକରି ରାନ୍ଧି ଦେଇଛେ। ଏତ୍କି ଭିତରେ ମୋର ଦାଲ ରନ୍ଧା ଆର ପର୍ଝା ସରିଗଲାନ, ଶାଗ ବି ରାନ୍ଧି ସାରିଲିନ, ଶାଗରେ ଉଇଲ ଆଉ ବରି ଦେଇକରି ରାନ୍ଧିଲି, ଆମର ଘରେ ହେନ୍ତା କରି ଏକା ପସନ୍ଦ କରସନ୍। ତାପରେ ଏଇଟା ମୁଇଁ କୁକୁଡ଼ଟା ଛାନୁଛେ, କୁକୁଡ଼ଟା ଟିକେ ପଛେ ଛାନ୍ବ ବେଲେ ଭଲ ଲାଗ୍ସି, ଖାଇଗଲା ପାକ୍ ପାକ୍ ଏନ୍ତା ଛନା ଛୁନିଟା ବେଲେ ଛାନିକରି ଖାଇଲେ ଟିକେ ଭଲ ଲାଗ୍ସି, କାଣାକି ଆଗରୁ ଏଇଟା ଛାନିଦେବ ବେଲେ ଟିକେ ଲେସଡ଼େଇ ଯାଏସି ଆଉ ଭଲ ନି ଲାଗେ। ସେଥିଲେ ମୁଇଁ ଏଇଟା ଖାଇଲା ପାକ୍ ପାକ୍ ଏଇଟା କୁକୁଡ଼ଟା ଛାନୁଛେ, ବାକି ବହୁତ ଭଲ ଲାଗୁଥିଲା କୁକୁଡ଼ କାଲିକା, ଆଜି ତ ଏଇଟା ଭଏସ୍ ଦେଉଛେ, ସେଥିଲେ କାଲି ବୋଲିକରି କହିଦେଉଛେ। ବହୁତ ଭଲ ଲାଗୁଥିଲା କଙ୍କଡ଼ ଛାନିକିରି ଏନ୍ତା ଖାଇଲୁ ଯେ, ବହୁତ ଦିନ ପରେ ଖାଇଲୁ ତ ସେଥିଲାଗି ବେଶୀ ଭଲ ଲାଗ୍ଲା। ରାନ୍ଧି ସାରିଲି ଆଉ ତାପରେ ଏଇଟା ଖୁରିକିନା ବି ପଡ଼ିଥିଲା ଗୁଡ଼ାଦୁ ବେଲେ ସେଟାକେ ମାଜିଦେଲି, ଆଉ ଜହ ବେଲେ ଏନ୍ତା ରଖ୍ବ ବେଲେ ଫେର୍ ଖାଇସାରିଲା ବେଳକି ଆହୁରି ବହୁତଟେ ଗଦା ହେଇଯାଏସି, ବେଲେ ଜହ ଦେଖିଲେ ମୋତେ କଦରା ଲାଗ୍ସି, ସେଥିର୍ଲାଗି ମୁଁ ଏଇଟା ଖୁରିକିନାକେ ପହଲା ମାଜି ଦେସି ବୋଇଲି। ଲଞ୍ଚରେ କାଣା କାଣା ହେଇଛି ଯେ ଦେଖୁ, ଏଇଟା ରାହାଡ଼ି ଦେଲେ ପାତଲଘଣ୍ଟା ଗୁଟେ ନ ଦେଇଛି, ଆଉ ତେତେଲ କଲେ ଲଗେଇ ଦେଇଛି, କାଁ କର୍ମା ଏତ୍କି ରେଟ୍ ଅଛେ, ଆଉ ତାହେଲେ ଗୁଟେ ନ ପାତଲଘଣ୍ଟା ଦେଲି ଆଉ ତେତେଲ ଲଗେଇଦେଲି, ଏଇଟା ଜହ ଟିକେ ତର୍ଲିଗଲା ଜାଣି ନି ପାରିଲି। ଆଉ ଏଇଟା ହେଉଛି ଲେହେଟିଆ ଭାଜି, କାଣା କହିସନ୍ ଯେ ଆପଣମାନେ ଜାଣିବେ, ଲେହେଟିଆ ଭାଜିଟା ଆଜ୍ଞା ମାର୍କେଟ୍ରୁ ଆଣିଥିଲେ, ଖଡ଼ି ଦେଇଛନ୍ 10 ଟଙ୍କାର। ଆଉ ଏଇଟା ହେଉଛେ କଙ୍କଡ଼ ଚିପ୍ସ, ଦେଖୁନ୍ ବିଦେଶୀ କଙ୍କଡ଼ ଆଜିକା ଆଜ୍ଞା କହିଥିଲି ମିଳୁଛେ ବେଲେ ଆନ୍ବ, ତ ଗୋଟେ ଚିପ୍ସ ଟିକେ ଛାନ୍ମା ବୋଲିଥିଲି ଯେ ଏଇଟା ଆଣିଛନ୍, ବଢ଼ିଆ ଦିଶ୍ଚେ। ବାକି ନିକେ ମୁଁ ଏଥିରେ କଲର୍ କୁଲରା କିଛି ନି ଦେଇ, ଖାଲି ଲେସୁନ୍ ଅଦା ପେଷ୍ଟ ଟିକେ ଦେଇଛେ, ଲେସୁନ୍ ଅଦା ଆଉ କଞ୍ଚା ମିର୍ଚାର ପେଷ୍ଟ ଦେଲି, ଆଉ ହଲଦି ନୁନ୍ ଆଉ ଏରାରୁଟ୍ ପାଉଡ଼ର ଦେଇଛେ, ଏତ୍କି ଏଇଟା ଛାନି ଦେଲି, ଆଉ ଏଇଟାକେ ଛାନି ଦେଇଛେ। ସନ୍ଧ୍ୟା ଟାଇମ୍ରେ ଆସିଗଲା ଆମର ଭୁଜା ପୁଡ଼ିଆ, ଏଇଟା ଦୁଇଟା ପୁଡ଼ିଆକେ ନେହା ରୁକି ଦେଇଛେ ହେଲାନ, ତାର୍ ସାଙ୍ଗେ ଦେଖ ଏଇଟା ମସ୍ତ ଲାଗ୍ସି। କାଁକି ଆମର ଆଚାର ଆଉ ଆଜିକା ଆନ୍ବ ସବୁ ଆଚାର, ଗୋଟିଏ ଆଚାର ଡବା ଟି ଖଟା ଆଚାର ଡବା, ଆଉ ଇଆଡ଼େ ନେହା ଖାଉଛେ, ଇଆଡ଼େ ଆଜ୍ଞା ବସିକିରି ସର୍ଟସ୍ ବନଉଛନ୍, ଆଉ ମୁଇଁ ଏହା ଦେଖା ମି ପୂଜା ନେହା, ମୁଇଁ ଆଜ୍ଞା କରିକି ଏହା ଦେଖା ମୁଁ ପୂଜା ପୁଡ଼ି, ଆମର ନେହା ଆସିଲେ ଯେନ୍ଟା ହଉ ଗୋଟେ ଆସି, ମୁଇଁ ଆଜି ଭାବୁଥିଲି ମୋମୋସ୍ ଆନ୍ବାକେ ବୋଲି ବେଲେ ମନେ ମନେ ଭାବୁଥିଲି, ବାକି ଆଜି ମୋର ଭାବନାଟା ନି ରହିଲା, ସୋ ସେଟ କାଁ କର୍ମା ମନ ଟିକେ ଭୁଲି, ଆଜି ଭୁଜା ପୁଡ଼ିଆ ଫେର୍ ଆସିଲା, କାଲି ଭୁଜା ପୁଡ଼ିଆ ବୋଲି ଖେଳୁ, ଆଜି ଫେର୍ ଭୁଜା ଚଲବା ଭୁଜା ତ ରୁଟି ପାର୍ଜା ପାଟି ବଟରଫ୍ଲାଏ ବଟରଫ୍ଲାଏ ରୁଟି ଫ୍ଲାଟ୍ ବ୍ରେଡ୍ ରୁଟିକେ ଫ୍ଲାଟ୍ ବ୍ରେଡ୍ ବୋଲସନ୍ ନା।
Like, share, subscribe.